ଫ୍ରେଣ୍ଡସ୍, ଯଦି ଆପଣମାନେ ପାଠ ପଢ଼ୁଛନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଯଦି ପାଠପଢ଼ା ସରିଯାଇଛି ମଧ୍ୟ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣମାନଙ୍କ ପାଖରେ ଜବ୍ର ପାଇବାର ବହୁତ ସୁଯୋଗ ରହିଛି ଏ ଭିଡ଼ିଓରେ। ଏବଂ ଆପଣମାନେ କିପରି ଜବ୍ ପାଇପାରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ ଏବଂ ପୁରା ଡିଟେଲ୍ସ ଏଠି ରହିଛି। ଆପଣମାନେ ଟେନ୍ଥ ପରେ କେଉଁ କେଉଁ ପାଠ ପଢ଼ିବେ, ପ୍ଲସ୍ ଟୁ ପରେ କ'ଣ କ'ଣ ପାଠ ପଢ଼ିବେ ଏବଂ ଟେନ୍ଥ ପରେ କ'ଣ କ'ଣ ଚାକିରି ରହିଛି, ପ୍ଲସ୍ ଟୁ ପରେ କ'ଣ କ'ଣ ଚାକିରି ରହିଛି, ପ୍ଲସ୍ ଥ୍ରୀ ପରେ ଆପଣମାନଙ୍କ ପାଇଁ ଚାକିରି କ'ଣ ରହିଛି, ଯେଉଁ ଲେବୁଲ୍ ଅନୁସାରେ ଆପଣମାନେ ଧରନ୍ତୁ ଟେନ୍ଥ ପରେ ଆପଣମାନଙ୍କର ଗୋଟେ ପୋଷ୍ଟରେ ଆପଣଙ୍କ ବାହାରିଛି, ସେଥିରେ ଆପଣ ପକାଇ ପାରିବେ ନା ନାହିଁ, ଆପଣ ରେଲୱେ ଟିକେଟ୍ ଯେଉଁ କଲେକ୍ଟର ଅଛି, ସେଇଟା ସେ ସବୁଠି ଆପଣ ରେଲୱେ ଏକ୍ଜାମ୍ ଦେଇପାରିବେ ନା ନାହିଁ, ଡିପ୍ଲୋମା ଆପଣ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ କରିପାରିବେ ନା ନାହିଁ, ସो ପୁରା ପ୍ରୋସେସ୍ ଆମେ ଜାଣିବା। ଏବଂ ଆପଣଙ୍କ କିପରି ଆପଣ ବିସିଏ କରିପାରିବେ, ଏମବିଏ କରିପାରିବେ, ଏମଟେକ୍ କରିପାରିବେ, କ'ଣ ସବୁ ପ୍ରୋସେସ୍ ରହିଛି, କିପରି ଆମେ ଦେଖନ୍ତୁ ଯେଉଁ ପାଠଟା ଆମେ ପଢ଼ିବା, ତାର ଯେଉଁ ଟ୍ରିକ୍ ରହିଛି, ସେ ଟ୍ରିକ୍କୁ ପ୍ରଥମେ ଆମେ ଜାଣିବା ଦରକାର ଯେ ସମସ୍ତେ ସେ ଟେନ୍ଥ କରୁଛି, ମୁଁ ବି ଟେନ୍ଥ କରିବି, ଟେନ୍ଥ ସରିଲା, ସମସ୍ତେ ତ ଟେନ୍ଥ ଲେବୁଲ୍ ଯାକେ ଯାଆନ୍ତି ଏବଂ ସିଏ ଟେନ୍ଥ ପରେ ପ୍ଲସ୍ ଟୁ କଲା, ମୁଁ ବି ପ୍ଲସ୍ ଟୁ କରିବି, ଏଇ ଯେଉଁ ମନରେ ଭାବନା ଅଛି, ସେଇଟାକୁ ଦୂର କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଗରିବ ଶ୍ରେଣୀର ପିଲାମାନଙ୍କ ପାଇଁ ମୁଁ ଏଇଟା ଭାବିବି, ବହୁତ ସାରା ବହୁତ ତଥ୍ୟ ଏଠି ରହିଛି ଏବଂ ଆପଣମାନେ ଯେକୌଣସି ପିଲା ମଧ୍ୟ ସେ ଗୋଟେ ଲେବୁଲ୍ କନଫିଡେନ୍ସରେ ଆସିପାରିବ। ଯେଉଁମାନେ କମ୍ ପାଠପଢ଼ାରୁ ଛାଡ଼ି ଦେଉଛନ୍ତି ଏବଂ ପାଠ ପଢ଼ି ପାରୁନାହାନ୍ତି, ସେଇମାନଙ୍କ ପାଇଁ ଏ ନୋଟିଫିକେସନ୍ଟି। ଏବଂ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି ଯେ ଯେଉଁ ଲାଇଭ୍ କ୍ଲାସ୍ ଆଜି ଆମେ କରିଥିଲୁ, ଲାଇଭ୍ କ୍ଲାସ୍କୁ ଆପଣଙ୍କୁ ଏଥିପାଇଁ କରିଥିଲୁ, ଆପଣମାନଙ୍କୁ ଏଇଟା ଜଣାଇବା ପାଇଁ ଯେ ଆଜି ଇଭିନିଂରେ ଗୋଟେ ଛଡ଼ା ଯାଉଛି, ଆପଣମାନଙ୍କର ଅପଡ଼େଟ୍ ଛଡ଼ା ଯାଉଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି, ଟେନ୍ଥ, ପ୍ଲସ୍ ଟୁ ଏବଂ ପ୍ଲସ୍ ଥ୍ରୀ ପିଲାମାନେ କିପରି ଜବ୍ ପାଇପାରିବେ ଏବଂ ତାଙ୍କୁ କ'ଣ କ'ଣ ପଢ଼ିଥିବା ଦରକାର, ତାକୁ ପୁରା ଡିଭାଇଡେସନ୍ କରାଯାଇଛି ଏଠି ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି। ତ ପ୍ରଥମେ ଆଲୋଚନା କରିବା ଯେ ଦଶମ ପରେ ଆମେ କ'ଣ କରିବା ଦରକାର। ମୁଁ ଆପଣଙ୍କୁ ପ୍ରେସକ୍ରାଇବ୍ କରିବି, ଆପଣଙ୍କୁ କହିବି ପ୍ରଥମେ ଯେ ଦଶମ ପରେ ଆପଣମାନେ ଓମ୍ ଅପଡ଼େଟ୍ ଚ୍ୟାନେଲକୁ ଯାଆନ୍ତୁ। ଫାଷ୍ଟ ଓମ୍ ଅପଡ଼େଟ୍ ଚ୍ୟାନେଲକୁ ଯାଆନ୍ତୁ, ସେଠି କିଛି ସୂଚନା ଆପଣମାନେ ପାଇପାରିବେ। କିମ୍ବା ଆମ 890 ନମ୍ବରକୁ କଲ୍ କରନ୍ତୁ, 8908402010। ଆପଣ ମେସେଜ୍ କରିଦିଅନ୍ତୁ କିମ୍ବା ମେସେଜ୍ କରନ୍ତୁ। ମେସେଜ୍ କରିବା ଦ୍ୱାରା ଆପଣମାନେ ବି ପାଇପାରିବେ। ଏବଂ ଆପଣମାନଙ୍କୁ ଓମ୍ ଅପଡ଼େଟ୍ ଚ୍ୟାନେଲକୁ ଆପଣ ଯାଆନ୍ତୁ। ଏବଂ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହିଁବି, ଆପଣମାନେ ଓମ୍ ଅପଡ଼େଟ୍ ଚ୍ୟାନେଲକୁ ଗଲା ପରେ ଆପଣମାନେ ଫାଷ୍ଟ ଦେଖିବେ ଯେ ସେଠି ସବୁତକ ଅପଡ଼େଟ୍ ଜିନିଷ ଦିଆଯାଏ, ଷ୍ଟୁଡେଣ୍ଟମାନଙ୍କର ଅପଡ଼େଟ୍ ଜିନିଷ ଦିଆଯାଏ ଏବଂ କିପରି ଆପଣମାନେ ଗୋଟେ ଭଲ ତଥ୍ୟ ପାଇପାରିବେ, ଭଲ ନ୍ୟୁଜ୍ ଆସିଲା, ଭଲ ଗୋଟେ ଜିନିଷ ଆସିଲା ଯେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ତ ସେଥିପାଇଁ ସେ ଜବ୍ ଅପଡ଼େଟ୍ସ ପ୍ରତିଦିନ ଦିଆଯାଏ ଓମ୍ ଅପଡ଼େଟ୍ରେ। ଏବଂ ଆପଣମାନଙ୍କ ଦେଖନ୍ତୁ, ଏଠି ଆପଣମାନେ ଟେନ୍ଥ ଲେବୁଲ୍ ଯେତେବେଳେ ଟେନ୍ଥ ପାସ୍ କରିଗଲେ, ଟେନ୍ଥ ପାସ୍ କରିଗଲା ପରେ ଆପଣ ଇଞ୍ଜିନିୟରିଂ ଡିପ୍ଲୋମା କରିପାରିବେ। ଦେଖନ୍ତୁ, ଇଞ୍ଜିନିୟରିଂ ଡିପ୍ଲୋମା ମଧ୍ୟ କରିପାରିବେ ଟେନ୍ଥ ପାସ୍ ପରେ। ଆପଣ ଜାଣିଥିବେ ଯେ ଯେଉଁମାନେ ଜାଣିଥିବେ, ସେମାନେ ପୁରା ଲେବୁଲ୍ କନଫିଡେନ୍ସ ସେମାନେ ଦେଖୁଥିବେ, କେବେ ବି ମିସ୍ କରିବେନି ଏ ଭିଡ଼ିଓକୁ ସେମାନେ। ଏବଂ ଆପଣମାନେ ଦେଖନ୍ତୁ, ଯେଉଁମାନେ ଜାଣିନାହାନ୍ତି, ତ ଟେନ୍ଥ ପରେ ଏଲ୍ଆଇସି ଏଜେଣ୍ଟ ମଧ୍ୟ ଆପଣ ହେଇପାରିବେ। ଦେଖନ୍ତୁ, ଏଲ୍ଆଇସି ଏଜେଣ୍ଟ ଆପଣମାନେ ଦେଖିଥିବେ ଯେ ଆପଣଙ୍କ ଗାଁ ଗହଳି କିମ୍ବା ସହରରେ ଆପଣମାନେ ଯଦି ରହୁଛନ୍ତି, ତାହେଲେ ଏଲ୍ଆଇସି ଏଜେଣ୍ଟ ସବୁ ବୁଲୁଛନ୍ତି ଏବଂ ଆପଣଙ୍କୁ ଗୋଟେ ଗୋଟେ କ୍ୟାଲେଣ୍ଡର ଦେଉଥିବେ। ଆପଣମାନେ ଦେଖୁଥିବେ ଯେ କ୍ୟାଲେଣ୍ଡର ଆପଣମାନଙ୍କୁ ସେମାନେ ବି ଦେଉଥିବେ। ତାଙ୍କର ସେମାନଙ୍କର ଏଲ୍ଆଇସି ଏଜେଣ୍ଟ, ଗୋଟେ ଏଲ୍ଆଇସି ଏଜେଣ୍ଟ ଥ୍ରୁରେ ଆପଣମାନେ ପେମେଣ୍ଟ ମଧ୍ୟ ଆପଣଙ୍କ ଚାକିରି ରହିଛି। ଏବଂ ଆର୍ମି, ନାଭି ଏବଂ ଏୟାରଫୋର୍ସ, ଡିଫେନ୍ସ, ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେଇପାରିବେ। କାହା ପରେ ନା ଦଶମ ପରେ। ଆପଣ ଟେନ୍ଥ ପରେ ଆପଣ army, navy, air force, defence, police ଡିପାର୍ଟମେଣ୍ଟରେ ଏକ୍ଜାମ୍ ଦେଇପାରିବେ। ଏବଂ ଆପଣଙ୍କର ଏଠି ରହିଛି, ମନେକର ଆପଣଙ୍କର ଚିତ୍ରକଳା ଉପରେ ଆପଣଙ୍କର ଭଲ ଦକ୍ଷତା ଅଛି, ଆପଣମାନେ ଭଲ ଚିତ୍ର କରିପାରନ୍ତି, ତ ଆପଣମାନେ କ'ଣ କରିବେ? 5 ଇୟର୍, 5 ବର୍ଷର art, fine art, commercial art, ଆମର ଆର୍ଟରେ ଡିପ୍ଲୋମା କରିପାରିବେ। ଦେଖନ୍ତୁ, ଆର୍ଟରେ ଡିପ୍ଲୋମା କଲେ ଆପଣମାନଙ୍କୁ ମଧ୍ୟ ବହୁତ ସାରା ଚାକିରି ଅଛି। ଦେଖନ୍ତୁ, ଏଠି ଖାଲି ଯେ ମୁଁ ଏଇଟା ଦେଖେଇବି, army, navy, air force, defence, police ଡିପାର୍ଟମେଣ୍ଟରେ ଏକ୍ଜାମ୍ ଆପଣ ଦେଇପାରିବେ। ତା ସତ୍ତ୍ୱେ ଆପଣ ପୋଲିସ କନଷ୍ଟେବଳ, ଏୟାରମେନ୍ ଏବଂ ନାଭିକ୍ ସୋଲଜର, ଆପଣ ଏଇଟାକୁ ମଧ୍ୟ ଦେଇପାରିବେ। ଏବଂ ଆପଣଙ୍କର ଟେନ୍ଥରେ ଯେଉଁ ଆଉ ଗୋଟେ ରହିଲା, ଆପଣ ଆର୍ଟ ଟିଚର ଡିପ୍ଲୋମା କରିପାରିବେ। ଆର୍ଟ ଟିଚର ଡିପ୍ଲୋମାରେ ଆପଣଙ୍କର ମୁଁ କହି ରଖିଛି, ଯେତେବେଳେ ଆର୍ଟ ଯଦି ଆପଣଙ୍କର ଭଲ ହେଉଛି, ତାହେଲେ ଆପଣ 2 ବର୍ଷ କୋର୍ସ କରିପାରିବେ। ଏଠି 2 ବର୍ଷ କୋର୍ସ କରିବା, 2 ବର୍ଷ କୋର୍ସ କରିବେ ଏବଂ ବିଭିନ୍ନ ପ୍ରକାର ଓଡ଼ିଶାରେ ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି। ଆପଣମାନେ ସେଠି ଯାଇକି ମଧ୍ୟ କଣ୍ଟାକ୍ଟ କରିକି ପାଠ ପଢ଼ିପାରିବେ ଏବଂ 10th ପରେ ମଧ୍ୟ ଆଇଟିଆଇ ଆପଣମାନେ କରିପାରିବେ। ଦେଖନ୍ତୁ, ଆଇଟିଆଇ କରିବା ପାଇଁ ଏଠି 2 ବର୍ଷ ଆପଣଙ୍କୁ ରହିବ। ଆଇଟିଆଇର ମାନେ ପିରିୟଡ଼ ଟାଇମ୍ଟା 2 ବର୍ଷ ରହିବ। ଏବଂ ଆପଣମାନେ ଆଇଟିଆଇ ପରେ ଯଦି 10th ପରେ ଆପଣମାନେ ଆଉ କ'ଣ ଜବ୍ ବିଷୟରେ ପକାଇ ପାରିବେ ନା railway ticket collector, commerce clerk exam ଆପଣମାନେ ଦେଇପାରିବେ। ଦେଖନ୍ତୁ, ରେଲୱେରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ରେଲୱେରେ ମଧ୍ୟ ବହୁତ ସାରା ପୋଷ୍ଟ ଆସୁଛି, ଯାହାକି 10th best ରହୁଛି। 10th qualification ତା 10th ମାଗୁଛି। ଏବଂ ଆପଣମାନଙ୍କୁ ଆଉ ଦେଖେଇବି 10ଥର। 10ଥରେ ଆପଣଙ୍କର ରହିଛି, ଦେଖନ୍ତୁ, ବ୍ୟାଙ୍କ, ଇନ୍ସୁରାନ୍ସ କ୍ଲରିକାଲ ଏକ୍ଜାମ୍ ଆପଣମାନେ ଦେଇପାରିବେ। Other government job clerical grade exam ଦେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟ କ୍ଲର୍କ ପୋଷ୍ଟ ସବୁ ଯେଉଁ ବାହାରୁଛି, ସେଥିରେ ପକାଇ ପାରିବେ। ମନେକର ଆପଣଙ୍କର ସିଙ୍ଗିଂରେ ଭଲ ଇଚ୍ଛା ଅଛି, ଡ୍ୟାନ୍ସରେ ଭଲ ଇଚ୍ଛା ଅଛି, ଦେଖନ୍ତୁ, ସେଥିରେ ବି ଆପଣ କ୍ୟାରିୟର କରିପାରିବେ। ସେଥିରେ କ୍ୟାରିୟର କରିବା ପାଇଁ ସେଥିରେ ମଧ୍ୟ ପଇସା ଇନକମ୍ କରିପାରିବେ, ଜବ୍ ପାଇପାରିବେ। ସେଥିରେ ଜବ୍ ଆପଣ କ'ଣ କ'ଣ କରିବାକୁ ପଡ଼ିବ ନା 2 year diploma in dance and ମ୍ୟୁଜିକ୍ରେ ଆପଣମାନେ କରିପାରିବେ। ଦେଖନ୍ତୁ, ଯାହା ବି ଏସବୁ ରହିଛି ଆପଣଙ୍କର ସାର୍ଟିଫାଇଡ୍ ବିଲ୍ଡିଂ ସୁପରଭାଇଜର ଆପଣଙ୍କର ଅଛି, 8 month to 1 year course ରହିଛି ଏବଂ 6 month 1 year course ରହିଛି। ଡିପ୍ଲୋମା ଇନ୍ ଫାର୍ମ ମ୍ୟାନେଜମେଣ୍ଟରେ ଆପଣଙ୍କର ରହିଛି। ତ ଏଇସବୁ ଆପଣମାନଙ୍କର, ମନେକର ଆପଣଙ୍କର କୃଷି ଉପରେ ବହୁତ ଇଚ୍ଛା ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଭାବୁଛେ ଯେ କୃଷିଟା ବହୁତ ଖରାପ ଜିନିଷ, ଯେଉଁମାନେ ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। କୃଷିଟା ବହୁତ ବର୍ତ୍ତମାନ ଆଜିକା ଦେଖିଥିବେ ଆପଣମାନେ, ନ୍ୟୁଜ୍ରେ ମଧ୍ୟ ଦେଉଛି, ବିଟେକ୍, ଆମର ଏମଟେକ୍ ପିଲା, ପିଏଚଡି ପିଲା ମଧ୍ୟ ଆଜି ଆସିକି କୃଷିରେ ଲାଗିଛନ୍ତି। ମୁଁ କହିବିନି ଯେ ଆପଣମାନେ କୃଷିରେ ଲାଗନ୍ତୁ, କିନ୍ତୁ ବେଟର୍ ହେବ ଆପଣମାନେ ଯେଉଁ କ୍ୟାରିୟରଟା ଆପଣଙ୍କର ଯେଉଁ ଦକ୍ଷତା ଅଛି, ସେଇ ଦକ୍ଷତା ଉପରେ ପାଠ ପଢ଼ନ୍ତୁ ଏବଂ ଚାକିରି କରନ୍ତୁ। କାରଣ ଏଠି ଆପଣଙ୍କୁ ମୁଁ ଏଠି ଶୋ କରାଉଛି ଯେ ଦକ୍ଷତା ଆପଣଙ୍କର ଯାହା ବି ଅଛି, ସେଇ ଦକ୍ଷତାକୁ ହିଁ ଯାଇକି ଆପଣମାନେ ସେ ଲେବୁଲରେ ଯାଆନ୍ତୁ, ସେ ପଏଣ୍ଟ ଅଫ୍ ସକ୍ସେସରେ ଯାଆନ୍ତୁ ଏବଂ ପାଠ ପଢ଼ନ୍ତୁ। ଯଦି ବା ଆପଣଙ୍କର 2 year medical laboratory technician, ଆପଣଙ୍କର 2 ଇୟର୍ ଏଠି କୋର୍ସ ରହିଛି ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନରେ 10th ପରେ। ଏସବୁ 10th ପରେ ଏବଂ ଆମେ ଏଟାକୁ ଦେଖନ୍ତୁ ଡିଭାଇଡେସନ୍ କରୁଛୁ ଆପଣମାନେ ବୁଝିବାକୁ ଭଲ ହେବ ବୋଲି। ଆପଣ କ୍ଲିଅର୍ ସେ ଏଇଟାକୁ ବୁଝିପାରିବେ। ଭ୍ୟାରିୟସ୍ ଡିପ୍ଲୋମା କୋର୍ସ ଆପଣଙ୍କର ରହିଛି, ବହୁତ ସାରା ଡିପ୍ଲୋମା କୋର୍ସ ରହିଛି। ଦେଖନ୍ତୁ, ଇଣ୍ଟେରିୟର ଡିଜାଇନିଂ ଆପଣମାନେ ଜାଣିଥିବେ, ଷ୍ଟେନୋଗ୍ରାଫି ଜାଣିଥିବେ, ପ୍ରାଇଭେଟ୍ ସେକ୍ଟର ପ୍ରାକ୍ଟିସ୍ ଜାଣିଥିବେ ଏବଂ ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି ଜାଣିଥିବେ, ଗାର୍ମେଣ୍ଟ ଟେକ୍ନୋଲୋଜି, ବିୟୁଟି, ଆପଣଙ୍କ ହେୟାର ଡିଜାଇନିଂରେ ଜାଣିଥିବେ। ଦେଖନ୍ତୁ, ଏଇସବୁ ବହୁତ ସାରା 10th ପରେ ଆପଣଙ୍କର ରହୁଛି କ୍ୟାରିୟର କରିବାରେ। ଏବଂ ଆପଣଙ୍କର ଯେଉଁ କ୍ୟାରିୟର ଆଉ ଗୋଟେ ପାଥ୍ କହିବି, ଦେଖନ୍ତୁ, 10th ପରେ ଆପଣ ଡାଇରେକ୍ଟ ଖସି ଆସନ୍ତି, ଏସବୁ ପ୍ରୋସେସକୁ ଯାଆନ୍ତି ନାହିଁ ଆପଣମାନେ କେହି। ଏବଂ 10th ପରେ ମୁଁ 10ଥର ଇଞ୍ଜିନିୟରିଂ ପାର୍ଟଟା ମୁଁ ଆପଣଙ୍କୁ ଦେଖେଇବି ଯେ ଇଞ୍ଜିନିୟରିଂ ପାର୍ଟ ଯେଉଁ ରହିଛି, ବୁଝେଇ ନଥିଲି ସେଇଟାକୁ। ଇଞ୍ଜିନିୟରିଂ ପାର୍ଟ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଇଞ୍ଜିନିୟରିଂ ପାର୍ଟରେ, ଇଞ୍ଜିନିୟରିଂ ଆଣ୍ଡ ଡିପ୍ଲୋମା ପାର୍ଟରେ ଏସବୁ ରହିଛି ଆପଣଙ୍କର। ଦେଖନ୍ତୁ, ସିଭିଲ୍ ଇଞ୍ଜିନିୟରିଂ ଆପଣ କରିପାରିବେ, ସିଭିଲ୍, ଇଲେକ୍ଟ୍ରିକାଲ ଏସବୁ ରହିପାରିବ, ଆପଣ କରିପାରିବେ। Degree in engineering B RTO inspector exam ଦେଇପାରିବେ। ସେଥିରେ ଇଞ୍ଜିନିୟରିଂ ଡିପ୍ଲୋମା କରିପାରିକି କରିକି ମର୍ଚାଣ୍ଟ ନାଭି ଆପଣମାନେ ପକାଇ ପାରିବେ। 3 ଇୟର୍ ରହିଛି ମର୍ଚାଣ୍ଟ ନାଭି ପାଇଁ। Associate membership of institute of engineering ଆପଣମାନେ କରିପାରିବେ ଏବଂ OPSC, UPSC exam ଆପଣମାନେ ବି ମଧ୍ୟ ଦେଇପାରିବେ। ତାପରେ ଆମେ ଦେଖିବା, ବର୍ତ୍ତମାନ ସମସ୍ତେ ସଦାବେଳେ ଚେଷ୍ଟା କରନ୍ତି ଯେ ଆମେ କିପରି ଯେଉଁ 10th ପରେ ଆମେ ଡାଇରେକ୍ଟ ସମସ୍ତେ ଖସିଯାଆନ୍ତି କେତେବେଳେ ନା +2କୁ। ଦେଖନ୍ତୁ, ଏଠି ସମସ୍ତେ +2କୁ ପଳେଇ ଆସନ୍ତି। +2ରେ ତାପରେ କ'ଣ କରନ୍ତି ସେମାନେ? ବାଛନ୍ତି, ମୁଁ କମର୍ସ ନେବି, +2ରେ କମର୍ସ ନେବି କି +2ରେ ଆର୍ଟ୍ସ ନେବି କି +2ରେ ମୁଁ ସାଇନ୍ସ ନେବି। ଏଇଟାକୁ ସମସ୍ତେ ବାଛି ନିଅନ୍ତି। ଦେଖନ୍ତୁ, ଏଠି ଆପଣଙ୍କୁ ଯଦି ବା ଆପଣଙ୍କର 10ଥରେ ଭଲ ପରସେଣ୍ଟ ରହିଛି କିମ୍ବା କମ୍ ପରସେଣ୍ଟ ରହିଛି, ଭାବନ୍ତୁନି ଯେ ମୋର କମ୍ ପରସେଣ୍ଟ ରହିଛି। ଏବଂ ଆପଣମାନେ ଯେଉଁମାନେ ଭାବୁଥିବେ ଯେ ମୋର ପାଠ ମନ ରହୁନି, ଏଇଠି ଆପଣମାନଙ୍କୁ କହି ରଖିବି ଯେ ପାଠ ମନ ରହିବା ନ ରହିବା ସେଇଟା ବଡ଼ କଥା ନୁହଁ। ଯେ ପାଠ ମନ ରହୁନି, ସେଇଟାକୁ ଭାବନ୍ତୁ ନାହିଁ। ପାଠ ଭଲସେ ମନେ ରହିବ, କାରଣ ଆପଣମାନେ ଯେତେ ଶୁଣିବେ ସେତେ ଭଲସେ ମନେ ରହିବ। ଏବଂ ପାଠ ପଢ଼ିବାର ଗୋଟେ ବି ଟ୍ରିକ୍ ଆପଣଙ୍କୁ କହିବି ଯେ ଯେତେବେଳେ ଆପଣ ଛୁଆଟିରୁ ଜନ୍ମ ହେଲେ, ତ ଆପଣମାନଙ୍କୁ କ'ଣ କଲା? ଇଏ ତୋ ବାବା, ଇଏ ତୋ ଦାଦା, ଇଏ ତୋ ଭାଇ। ତ ଆପଣ ଶୁଣି ଶୁଣି ହିଁ ମନେ ରଖିଲେ ସେ ଜିନିଷଟାକୁ। ତ ସେମିତି ଶୁଣନ୍ତୁ ଯେ ଯାହା ବି କ୍ଲାସ୍ରେ ପାଠ ପଢ଼ାଯାଉଛି, ସେଟାକୁ ଭଲସେ ଶୁଣନ୍ତୁ, ଭଲସେ ମାଇଣ୍ଡକି ନିଅନ୍ତୁ ଏବଂ ତାପରେ ଯାଇକି ଆପଣ ତାକୁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଥରେ ଯଦି ଶୁଣି ଦେଇଥିବେ, ତାହେଲେ ଜୀବନ ସାରା ପାଇଁ ମନେ ରହିଯିବ। ଏବଂ ଆପଣମାନଙ୍କୁ ଏଠି କହି ରଖିବାକୁ ଚାହିଁବି, +2 ଯେତେବେଳେ ଆସିଲା, +2 କ୍ୟାରିୟର ଉପରକୁ ଯେତେବେଳେ ଆସିଲା, +2ରେ ଆମର କ'ଣ କ'ଣ ପଢ଼ିଥିବା ଦରକାର ଏବଂ କେଉଁ କେଉଁ ଚାକିରି ମିଳିପାରିବ? ଦେଖନ୍ତୁ, +2 ପରେ ବି ଏଲ୍ଆଇସି ଏଜେଣ୍ଟ ଆପଣମାନେ ହେଇପାରିବେ ଏବଂ ଆପଣଙ୍କର ଏଠି +2 ପରେ ଆପଣଙ୍କର ବହୁତ ସାରା ଏଠି ଆପଣଙ୍କୁ ପ୍ରିପାରେସନ୍ ପାଇଁ ରହିବ। ରିଟେଲ, ବିଏଫ୍ଏସ୍ଆଇ, କଷ୍ଟମର ସର୍ଭିସ୍, ଆପଣ ସେଲିଂ ସ୍କିଲ୍, ବିପିଓ, ଏସବୁ ଟାଇପ୍ର ରହିବ। ତାପରେ ଆପଣଙ୍କର +2 ପରେ ମଧ୍ୟ ଆପଣ 3 ଇୟର୍ ଆପଣ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଡିପ୍ଲୋମାରେ କରିପାରିବେ। ଏୟାର ହଷ୍ଟେଜ୍, ଆପଣ ଫ୍ଲାଇଟ୍ ଷ୍ଟିୱାର୍ଡ କରିପାରିବେ। ଏୟାର ହଷ୍ଟେଜ୍ ଆପଣଙ୍କର ଭୁବନେଶ୍ୱରରେ ଅଛି, ଶହୀଦନଗରରେ ଅଛି, ଆପଣମାନେ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ଡିପ୍ଲୋମା କରିପାରିବେ ମଧ୍ୟ ଏବଂ ଏଇଟା ରହିଛି 3 ଇୟର୍, ସବୁ 3 ଇୟର୍ ରହିଛି। ଡିପ୍ଲୋମା ଇନ୍ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ରେ କରିପାରିବେ। +2 କଥା କହିବି, +2 ଲେବୁଲ୍ରେ ଆପଣ ଯେଉଁ ଯିବେ, ସେଇଟା କରିପାରିବେ। ଏବଂ ଆପଣମାନଙ୍କର ଷ୍ଟୁଡେଣ୍ଟ ପାଇଲଟ ଲାଇସେନ୍ସ ଆପଣମାନେ ସେଥିରେ ମଧ୍ୟ ଇଏ କରିପାରିବେ। ପର୍ସନାଲ ଆପଣ ପାଇଲଟ ଲାଇସେନ୍ସ କରିପାରିବେ, କମର୍ସିଆଲ ପାଇଲଟ ଲାଇସେନ୍ସ କରିପାରିବେ। ଦେଖନ୍ତୁ, ଏସବୁ କ୍ୟାରିୟର ଆପଣଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ କମର୍ସରେ ଦେଖେଇବି। କମର୍ସରେ ଆପଣମାନେ କ'ଣ କରିବେ? କମର୍ସକୁ ଯେତେବେଳେ ଯିବେ, ମନେକର +2ରେ ଆପଣ କମର୍ସ ବାଛିଲେ ଯେ ମୁଁ ପାଠ ପଢ଼ିବି, କମର୍ସରେ କ୍ୟାରିୟର କରିବି ମୋର। ତ +2 ପରେ କମର୍ସ ଯେତେବେଳେ କ୍ୟାରିୟର କରିବେ, ଆପଣ କ'ଣ କ'ଣ କରିବେ? ଦେଖନ୍ତୁ, ସିଏ ଫାଉଣ୍ଡେସନ୍ ଆପଣମାନେ କରିପାରିବେ ଏବଂ 3 ଇୟର୍ ବିକମ୍ କରିପାରିବେ, 3 ଇୟର୍ ବିବିଏ କରିପାରିବେ, ଯାହାକି ବ୍ୟାଚଲର ଅଫ୍ ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍। ଏସବୁ ଯାହା ବି ସର୍ଟକଟ୍ ଫର୍ମ ରହିଛି, ମୁଁ ତା'ର ଲାଷ୍ଟକୁ ଦେଇଦେବି ଆପଣଙ୍କୁ ଯେ ସେ ସର୍ଟକଟ୍ ଫର୍ମର ପୁରା ଫୁଲ୍ ଫର୍ମ କ'ଣ। ଆପଣମାନେ ଜାଣିବା ଦରକାର ଯେ ମୁଁ ଯେଉଁ ପାଠ ପଢ଼ୁଛି, ତା'ର ଫୁଲ୍ ଫର୍ମ କ'ଣ। ଯଦି ଆପଣ ନ ଜାଣିବେ, ତାହେଲେ ଆପଣଙ୍କୁ କିଏ ଗୋଟେ ପଚାରିଦେଲା ବେଳକୁ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ସିଏସ୍ରେ ଆପଣଙ୍କର ଫାଉଣ୍ଡେସନ୍ 5 ଇୟର୍ କୋର୍ସ ରହିଛି। ଆପଣ ବିସିଏ ମଧ୍ୟ କରିପାରିବେ ଯଦି କମର୍ସ ନେଇଥିବେ। କେବଳ ଆପଣ 12 ଷ୍ଟାଣ୍ଡାର୍ଡ଼ରେ ମ୍ୟାଥ୍ ଥିବା ଦରକାର। ଦେଖନ୍ତୁ, ବିସିଏ ବହୁତ ବହୁତ ବଢ଼ିଆ କୋର୍ସ, ଆପଣମାନେ ମଧ୍ୟ କରିପାରିବେ। ବିସିଏ କରନ୍ତୁ ଏବଂ ଆପଣଙ୍କର ବିସିଏ କ'ଣ ନା କମ୍ପ୍ୟୁଟର ଗ୍ରାଜୁଏସନ୍, ଆପଣଙ୍କ ଡିଗ୍ରୀ ଯାହା, କମ୍ପ୍ୟୁଟର ଗ୍ରାଜୁଏସନ୍ ଯାହା, ଏ ଯେଉଁ ଗ୍ରାଜୁଏସନ୍ କୋର୍ସ ଯାହା, ବିଏସ୍ସି ଯାହା, ବିସିଏ ସେୟା, ପୁରା ଆକୁରେଟ୍ ସେୟା। କିନ୍ତୁ ଏଇଟା ହେଉଛି ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, BCA. ତ ଆପଣମାନେ ସେଇଟା ମଧ୍ୟ କରିପାରିବେ। ବିଇଡ଼ି କରିପାରିବେ +2 କମର୍ସ କଲା ପରେ ଏବଂ କଲ୍ ସେଣ୍ଟରରେ ଆପଣମାନେ ନିଯୁକ୍ତି ପାଇପାରିବେ। ଏଠି ରହିଲା ଆପଣଙ୍କର +2 କମର୍ସ ପାଇଁ। ଦେଖନ୍ତୁ, +2 କମର୍ସରେ ପୁଣି ଆପଣ ବିକମ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ବିକମ୍ କରିସାରିଲା ପରେ ଆପଣମାନେ ବହୁତ ସାରା ଏଠି ପୋଷ୍ଟ ଆପଣଙ୍କର ରହିଗଲା। ବିକମ୍ କରିସାରିଲା ପରେ ଆପଣ ଏମ୍ବିଏ କରିପାରିବେ। ଏମ୍ବିଏ ଆପଣଙ୍କ 2 ଇୟର୍ ରହିବ ଏବଂ ମ୍ୟାନେଜମେଣ୍ଟ, ମ୍ୟାନେଜର, ବିଜନେସମ୍ୟାନ୍ ଆପଣ ହେଇପାରିବେ ଏବଂ bank, insurance, probability department office exam ଆପଣମାନେ ଦେଇପାରିବେ ଏବଂ ଆପଣ ଏଲ୍ଏଲ୍ବି କରିପାରିବେ, ଏଲ୍ଏଲ୍ଏମ୍ କରିପାରିବେ, ସିଏ କରିପାରିବେ, ବିଇଡ଼ି କରିପାରିବେ ଏବଂ ଏମ୍ଏଡି କରିପାରିବେ। ତାପରେ 2 ଇୟର୍ ରହିଛି ଆପଣଙ୍କର, ଆଇସିଡବ୍ଲ୍ୟୁ ଏ କରିପାରିବେ। ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଆପଣ କରିପାରିବେ, ଲାଇବ୍ରେରିଆନ୍ ମଧ୍ୟ ହେଇପାରିବେ। ଦେଖନ୍ତୁ, ଏଇସବୁ ରହିଛି ଆପଣଙ୍କର ଟ୍ରିକ୍। 2 ଇୟର୍ ସିଏସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଇମ୍ପୋର୍ଟ ଆଣ୍ଡ ଏକ୍ସପୋର୍ଟ ଡିପାର୍ଟମେଣ୍ଟରେ ମଧ୍ୟ ଆପଣ 1 ଇୟର୍ କୋର୍ସ କରିକି ଚାକିରି ପାଇପାରିବେ ଏବଂ ଏମ୍ସିଏ ମଧ୍ୟ କରିପାରିବେ। ଆପଣ ଏମ୍ସିଏ ମଧ୍ୟ କରିପାରିବେ ଏବଂ ଆପଣଙ୍କର ସଫ୍ଟୱେର୍ ଜବ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଏମ୍ସିଏ କରିବେ, ତାହେଲେ ଆପଣ ସଫ୍ଟୱେର୍ ଜବ୍ ପାଇବେ। ଏମ୍ସିଏମ୍ କଲେ ବି ମଧ୍ୟ ସଫ୍ଟୱେର୍ ଜବ୍ ପାଇପାରିବେ। ଆପଣ ଓପିଏସ୍ସି, ୟୁପିଏସ୍ସି ଏକ୍ଜାମ୍ ମଧ୍ୟ ଦେଇପାରିବେ। ଆଇଏଏସ୍ ଅଫିସର ପାଇଁ ଏକ୍ଜାମ୍ ଦେଇପାରିବେ ଏବଂ ଆପଣଙ୍କ କମ୍ପ୍ୟୁଟର କୋର୍ସ, ଟାଲି କୋର୍ସ ମଧ୍ୟ କରିପାରିବେ ଏବଂ ଇଣ୍ଡିଆ ଯେଉଁ ଆପଣଙ୍କର ପୋଲିସ ଜବ୍ ମଧ୍ୟ କରିପାରିବେ। ଏଇଟା ଗଲା ଆପଣଙ୍କର 10th, +2 କ୍ୟାରିୟରର କମର୍ସ କ୍ୟାରିୟର। ଆପଣଙ୍କୁ ମୁଁ ବର୍ତ୍ତମାନ ଦେଖେଇବି +2 ଆର୍ଟ୍ସ ବିଷୟରେ। +2 ଆର୍ଟ୍ସ ବିଷୟରେ ଦେଖିବି। ଆପଣ 2 ଇୟର୍ +2 ଆର୍ଟ୍ସ କରିସାରିଲା ପରେ ଆପଣ 2 ଇୟର୍ ବିଇଡ଼ି କରିପାରିବେ ଟିଚରସିପ୍ କରିବା ପାଇଁ। ଆପଣଙ୍କ ଲକ୍ଷ୍ୟ ଯଦି ଅଛି, ମୁଁ ଟିଚରସିପ୍ ପାଇଁ ଯିବି, ତାହେଲେ ବିଇଡ଼ି ଆପଣମାନେ କରିପାରିବେ ଏବଂ 3 ଇୟର୍ ଆପଣମାନେ ବିଏସ୍ଡବ୍ଲ୍ୟୁ କରିପାରିବେ। ବିଏସ୍ଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ, ମୁଁ ପଛରେ ମଧ୍ୟ ତାକୁ ସଜେଇ ଦେଇଛି, ଆପଣମାନେ ଦେଖିନେବେ। ଏବଂ ଆପଣଙ୍କର ଏମ୍ ତାପରେ 2 ଇୟର୍ ଏମ୍ଏସ୍ଡବ୍ଲ୍ୟୁ କରିପାରିବେ। ଯେ ଗୋଟେ ଆମେ ମନେକର 10th ପଢ଼ିଲେ, ତାପରେ ଜାଣୁଛେ ଯେ +2 ପଢ଼ିବା, ତାପରେ ଜାଣୁଛେ +3 ପଢ଼ିବା, ସେଇ ଟାଇପ୍ର ଯେଉଁ ପ୍ରୋସେସ୍ ରହିଛି ଏବଂ କ'ଣ କ'ଣ ଏକ୍ଜାମ୍ ଆପଣମାନେ ଦେଇପାରିବେ। 5 year LLB foundation ଆପଣମାନେ କରିପାରିବେ ଏବଂ ସେଥିରେ ପୁଣି ତାକୁ ଡିଭାଇଡେସନ୍ କରାଗଲା। DTL 1 year କରିପାରିବେ, DTL 1 year କରିପାରିବେ ଏବଂ LLL 1 year, 2 year କରିପାରିବେ। ଏଠି ଆପଣଙ୍କର 3 year fashion designing diploma ଆପଣମାନେ କରିପାରିବେ। ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା ଆପଣମାନେ ଯେଉଁମାନେ କରୁ ଇଚ୍ଛା ଅଛି ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା କରିବାକୁ, ସେମାନେ ମଧ୍ୟ ଫ୍ୟାସନ୍ ଡିଜାଇନିଂ ଡିପ୍ଲୋମା କରିପାରିବେ। ଇଣ୍ଟେରିୟର ଡିଜାଇନିଂ ଡିପ୍ଲୋମା ମଧ୍ୟ କରିପାରିବେ ଏବଂ ଆପଣଙ୍କର ବିଏ, ଆପଣ କମ୍ପ୍ଲିଟ୍ ବିଏ ଯେଉଁ 3 ଇୟର୍ ବିଏ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଏଇ 3 ଇୟର୍ ବିଏ ପୁଣି ପୁଣି ଆକୁ ମଧ୍ୟ ଆମେ ଡିଭାଇଡେସନ୍ କରିଛୁ, ଯେଉଁ ଆପଣମାନେ ତାପରେ କ'ଣ କ'ଣ କରିପାରିବେ। ଦେଖନ୍ତୁ, ଆପଣମାନେ +2 ଆର୍ଟ୍ସ ଯଦି ନେଇଥିବେ, 3 ଇୟର୍ ବିବିଏ କରିପାରିବେ, ଏମବିଏ ତାପରେ କରିପାରିବେ ଏବଂ ମ୍ୟାନେଜର, ବିଜନେସମ୍ୟାନ୍ ଗୋଟେ ହେଇପାରିବେ। ତାପରେ ଫରେନ୍ ଲାଙ୍ଗୁଏଜ ଡିପ୍ଲୋମା ମଧ୍ୟ ତା ଉପରେ କରିପାରିବେ, କଲ୍ ସେଣ୍ଟରରେ ମଧ୍ୟ ରହିପାରିବେ। ଦେଖନ୍ତୁ, ଏଠି ବିଏ ପରେ ଆପଣମାନେ 3 ଇୟର୍ ବିଏ ଯେତେବେଳେ କରିସାରିଲେ ବିପିଇଡି କରିପାରିବେ ଏବଂ ପିଟି ଟିଚର ଆପଣ ରହିପାରିବେ। ଏମ୍ଏ ଇନ୍ ମାସ୍ କମ୍ୟୁନିକେସନ୍, ଯାହାକୁ ଆପଣ କହୁଛନ୍ତି ଜର୍ଣ୍ଣାଲିଜିମ୍, ଆପଣ କରିପାରିବେ। ଏବଂ ଆପଣମାନେ +2 ଆର୍ଟ୍ସ ପରେ ମଧ୍ୟ, +2 ଆର୍ଟ୍ସ କମ୍ପ୍ଲିଟ୍ କରିଲା ପରେ ମଧ୍ୟ ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍ କରିପାରିବେ। ଦେଖନ୍ତୁ, ସାଇନ୍ସ ପିଲା ମଧ୍ୟ କରିପାରିବେ ବ୍ୟାଚଲର ଅଫ୍ ଜର୍ଣ୍ଣାଲିଜିମ୍। ଏବଂ ଆପଣମାନେ ଏଲ୍ଏଲ୍ବି କରିପାରିବେ, ଏଲ୍ଏଲ୍ଏମ୍ କରିପାରିବେ, ବ୍ୟାଚଲର ଅଫ୍ ଲାଇବ୍ରେରୀ ସାଇନ୍ସ ଆପଣ ମଧ୍ୟ କରିପାରିବେ, ଏମ୍ବିଏ କରିପାରିବେ, 2 ଇୟର୍ ଏମ୍ବିଏ ରହିଛି। ଆଉ ଓପିଏସ୍ସି, ୟୁପିଏସ୍ସି ଏକ୍ଜାମ୍ ଆପଣମାନେ ଦେଇପାରିବେ। ଆଇଏଏସ୍ ଅଫିସର ପାଇଁ ଆପଣମାନେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ଏଇ ଯେଉଁ କୋର୍ସ ରହିଛି, ଆପଣମାନେ ସେ କୋର୍ସକୁ ପ୍ରଥମେ ଦେଖିବେ, କାରଣ ଆପଣଙ୍କ ଯେଉଁ ରହିଛି ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏଇଟା ଏକ ବନିଆ ହେଇଛି। ଆପଣମାନେ ସେଇଟାକୁ ଧୀର ସ୍ଥିର ଭାବେ ଦେଖନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ, ତାପରେ ଦେଖନ୍ତୁ କିମ୍ବା ମୋତେ ସେଇ ନମ୍ବରରେ ହାଇ ଲେଖିକି ପଠାଇ ଦିଅନ୍ତୁ, ମୁଁ ଆପଣଙ୍କୁ ଆର ନୋଟିଫିକେସନ୍ ପଠାଇଦେବି। ଏବଂ 8 ଇୟର୍ ଆପଣ ଏ ଯେଉଁ 3 ଇୟର୍ କରିବେ, ଡିପ୍ଲୋମା ଇନ୍ ଡିପ୍ଲୋମା କରିପାରିବେ, ଏନ୍ଏସ୍ଡିରେ ଆପଣ ଡିପ୍ଲୋମା କରିପାରିବେ ଏବଂ ଆପଣମାନେ ଏମ୍ସିଏ କରିପାରିବେ। ସଫ୍ଟୱେୟାର ଜବ୍ ଯଦି ଆପଣମାନେ ମନେକର ଆପଣମାନେ ସଫ୍ଟୱେୟାର ଜବ୍ ଚାହୁଁଛନ୍ତି ପାଇବା ପାଇଁ, ସଫ୍ଟୱେୟାର ଜବ୍ କରିବା ପାଇଁ MS, MCA, M C M ଆପଣମାନେ 2 ଇୟର୍, 3 ଇୟର୍ କରିପାରିବେ। ଏବଂ ଦେଖନ୍ତୁ, ବିସିଏ ପିଲାମାନେ, ଯେଉଁମାନେ ବିସିଏ କରିଥିବେ, ସେମାନେ 2 ଇୟର୍ କରିପାରିବେ। ଏବଂ ଆପଣମାନେ ଯଦି +2ରେ ଆର୍ଟ୍ସ ନେଇଛନ୍ତି, ସେମାନେ 3 ଇୟର୍ କରିବାକୁ ପଡ଼ିବ। ଏବଂ 1 ଇୟର୍ ରହିଛି, ବି ବିଇଡ଼ି ରହିଛି ଏବଂ ଏମ୍ଏଡ଼ି ରହିଛି। ତାପରେ ଆପଣମାନେ ଏମ୍ଏଡ଼ି କରିପାରିବେ। ଏଇ ଯେଉଁ ପୁରା ଦେଖନ୍ତୁ, ଡିପ୍ଲୋମା ଆପଣ କରିସାରିଲା ପରେ ଏନ୍ଏସ୍ଡିରେ ଆପଣ ଏଠି ଆକ୍ଟିଂ ଆଣ୍ଡ ଫିଲ୍ମ ଲାଇନ୍ରେ ପ୍ଲେ କରିପାରିବେ। ଆପଣଙ୍କର ଯେଉଁ ଫିଲ୍ମ ଲାଇନ୍ରେ ଆପଣ ଯିବାକୁ ଯଦି ଇଚ୍ଛା ଅଛି, ତାହେଲେ ଫିଲ୍ମ ଲାଇନ୍ରେ ଯାଇପାରିବେ। ଏବଂ ଆପଣମାନଙ୍କର 2 ଇୟର୍ ରହିବ। ଏଇଟା ମୁଁ କହୁଛି ଆପଣଙ୍କୁ +2 ଆର୍ଟ୍ସ ପିଲାମାନଙ୍କ ପାଇଁ। ତ 2 year advertisement and commercial management diploma କରିପାରିବେ। ତାପରେ ଆପଣମାନଙ୍କର ଏଠି ରହିଛି ଇଭେଣ୍ଟ ମ୍ୟାନେଜମେଣ୍ଟ ଡିପ୍ଲୋମା, ଆପଣମାନେ 2 ଇୟର୍ ମଧ୍ୟ କରିପାରିବେ। Sub inspector exam for BSF, CRPF ମଧ୍ୟ ଆପଣମାନେ ଏଠି ଏକ୍ଜାମ୍ ଦେଇପାରିବେ। ଆପଣଙ୍କୁ ତାପରେ ମୁଁ ଦେଖେଇବି +2 ସାଇନ୍ସ ପିଲାମାନେ କେଉଁ କେଉଁ ଚାକିରି କରିପାରିବେ। ଦେଖନ୍ତୁ, +2 ସାଇନ୍ସ ପିଲାମାନେ, ସେମାନେ ପ୍ରଥମେ ପ୍ରିଫର କରିବି ଯେ +2 ସାଇନ୍ସ ପିଲାମାନେ କ'ଣ ସେ ପ୍ରଥମେ ଯେ ଆପଣମାନେ ଯେମିତି ହେଲେ ତ କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ନେଇଥିବେ ୱିଥ୍ ପିସିଏମ୍ବି ଏବଂ ଆପଣଙ୍କର ଏସବୁ ରହିଛି। ଦେଖନ୍ତୁ, କେମିଷ୍ଟ୍ରି, ମ୍ୟାଥ୍ ଏବଂ ବାୟୋଲୋଜି ପିଲାମାନଙ୍କ ପାଇଁ ଏପାର୍ଟ ଯେଉଁ ରହିବ, ତାର ଜବ୍ ବିଷୟରେ ଆମେ ପ୍ରଥମେ ଦେଖିନେବା। ଦେଖନ୍ତୁ, ବିଏସ୍ସି ଇନ୍ ଟେକ୍ନୋଲୋଜି ଆପଣ ଯେଉଁ ରହିଛି, ଏମ୍ବିଏ କୋର୍ସ ମଧ୍ୟ ଆପଣମାନେ କରିପାରିବେ। ତ ଆପଣଙ୍କର ବ୍ୟାଚଲର ଅଫ୍ ଫାର୍ମାସି ଆପଣମାନେ ମଧ୍ୟ କରିପାରିବେ, ଏମ୍ବିଏ କରିପାରିବେ, ମାଷ୍ଟର ଡିଗ୍ରୀ ଇନ୍ ଫାର୍ମାସି କରିପାରିବେ। ତ +2 ପରେ ଯଦି ବାୟୋଲୋଜି ଆପଣଙ୍କର ଷ୍ଟ୍ରିମ୍ ଅଛି ଏବଂ ଆପଣଙ୍କର ବିଟେକ୍ କରିପାରିବେ, ଇନ୍ ଏଗ୍ରିକଲଚର କରିପାରିବେ ଏବଂ ଆପଣଙ୍କର ଏମ୍ବିଏ କରିପାରିବେ, ଏମ୍ଟେକ୍ କରିପାରିବେ, ବିଏସ୍ସି ବାୟୋଲୋଜିକାଲ ଟେକ୍ନୋଲୋଜି କରିପାରିବେ। ଏବଂ ଏସବୁ ପ୍ରୋସେସ୍ ଯାହା ବି ରହିଛି, ସେଟାକୁ ଆପଣ ଦେଖିନେବେ ପ୍ରଥମେ। ଏବଂ ଆପଣଙ୍କର ଏମ୍ଟେକ୍ ରହିଛି, ଇନ୍ ଏଗ୍ରିକଲଚର ରହିଛି ଏବଂ ବିଏସ୍ ଏମ୍ଏସ୍ସି ରହିଛି, ଏମ୍ବିଏ ରହିଛି। ଏବଂ ପୁରା ଡିଟେଲ୍ସ ଆପଣ ପାଇବା ପାଇଁ ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏବଂ ଏଇ ଯେଉଁ ଲିଫଲେଟ୍, ଏଇ ଯେଉଁ ଆମେ ଏଇଟା ବନେଇଛୁ, ସେଇଟାକୁ ଆପଣ ପାଇବା ପାଇଁ ଆମକୁ ହ୍ୱାଟ୍ସଆପ୍ କରିଦିଅନ୍ତୁ ଏବଂ ଆମେ ଆପଣଙ୍କୁ ପଠାଇଦେବୁ କିମ୍ବା ଆମ ଗ୍ରୁପରେ ଜଏନ୍ ହେଇଯାଉ ଯାଆନ୍ତୁ। ତ ଆପଣମାନେ ପିସିଏମ୍ ନେଇଥିବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟ ଆପଣ କରିପାରିବେ। ଏସବୁ ରହିଛି ଆପଣଙ୍କର ସିଷ୍ଟମ୍ ସବୁ। ଏବଂ ଆପଣମାନଙ୍କର ଯାହା ବି ଏସବୁ ରହିଛି, ଆପଣଙ୍କର ୟୁପିଏସ୍ସି ଏକ୍ଜାମ୍ ଦେଇପାରିବେ, ସବୁ ଟୋଟାଲ୍ ଆପଣ ଫିଲ୍ମ ଲାଇନ୍ରେ ମଧ୍ୟ ଯାଇପାରିବେ। ଆପଣ job in film and production ଚ୍ୟାନେଲରେ ଆପଣ ମଧ୍ୟ କାମ କରିପାରିବେ। ଏଫ୍ଟିଆଇ କୋର୍ସ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, 1 ଇୟର, 2 ଇୟର ଆପଣଙ୍କ କୋର୍ସ ରହିଛି। ଫିଲ୍ମ ଆଣ୍ଡ ଟେକ୍ ଟେଲିଭିଜନ ଡିପ୍ଲୋମାରେ ଆପଣମାନେ ଏଡ଼ିଟିଂ କାମ, ଫିଲ୍ମ ଏଡ଼ିଟିଂ, କ୍ରୋମାକି, ଏସବୁ ଯେଉଁ ରହିଛି, ଫିଲ୍ମ ପ୍ରୋସେସିଂ, ଏଥିରେ ଆପଣ କୋର୍ସ କଲେ ଆପଣ ମାନେ ଫିଲ୍ମରେ ଯାଇକି ରହିପାରିବେ। ହୋଟେଲ ମ୍ୟାନେଜମେଣ୍ଟରେ ମଧ୍ୟ ଡିଗ୍ରୀ କରିପାରିବେ। ଏଇଟା ଆପଣଙ୍କୁ ମୁଁ ଦେଖାଉଛି ଯେ ପ୍ରଥମେ ଏଇଟାକୁ ଦେଖେଇଦେବି ଯେ ଏଇଟା ଆପଣଙ୍କର ବିଏର ଫୁଲ୍ ଫର୍ମ କ'ଣ ରହିଛି, ଏମ୍ ଏ, ଏମ୍ ଏସ୍ର କ'ଣ ଫୁଲ୍ ଫର୍ମ ରହିଛି, ବିବିଏର ଫୁଲ୍ ଫର୍ମ କ'ଣ ରହିଛି, ବିସିଏର ଫୁଲ୍ ଫର୍ମ କ'ଣ ରହିଛି, ବିକମ୍ର ଫୁଲ୍ ଫର୍ମ କ'ଣ ରହିଛି। ଏଇଟାକୁ ପ୍ରଥମେ ଆପଣ ଦେଖିନେବେ। ଏଇସବୁ ଆପଣ ପଜ୍ କରିକି, ମୁଁ ତାକୁ 2 ଗୋଟେ ସେକେଣ୍ଡ ରଖିଦେବି, ଆପଣମାନେ ଫାଷ୍ଟ ପଜ୍ କରିବେ, ଏରା ସବୁ ଦେଖିନେବେ। ତ ଏସବୁ ଡିଟେଲ୍ସ ଆପଣମାନେ ଦେଖନ୍ତୁ। ଏଇଠି list of the short form ଆମେ ତାକୁ ମେନସନ୍ କରୁଛୁ। ଆପଣ ଲିଷ୍ଟ ଅଫ୍ the short ଫର୍ମକୁ ଆପଣମାନେ ଦେଖିନେବେ। ଇଏ ରହିଲା ଆପଣମାନଙ୍କର ସବୁ କ୍ୟାରିୟର ପାଥ୍। ଆପଣମାନେ କ'ଣ କ'ଣ ପଢ଼ିଲେ, କ'ଣ କ'ଣ, କେଉଁ କେଉଁ ଚାକିରି କରିବେ, କ'ଣ କ'ଣ ସବୁ ପ୍ରୋସିଜର ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଜାଣିପାରିଥିବେ। ତ ଆଶା କରିବି ଆପଣମାନେ ପୁରା ଡିଟେଲ୍ସ ଜାଣିପାରିଥିବେ। ଯଦି ବା ଆପଣମାନଙ୍କର କିଛି ଡାଉଟ୍ ରହି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଜାଣନ୍ତୁ ଏଇ ଜିନିଷ ଏବଂ ସମସ୍ତେ ପାଖରେ ଏ ଭିଡ଼ିଓ ପହଞ୍ଚୁ ଏବଂ ସମସ୍ତେ ଗୋଟେ କ୍ୟାରିୟର ପାଥରେ ପହଞ୍ଚନ୍ତୁ। ସମସ୍ତେ ଚାହାଁ ସମସ୍ତେ ଗୋଟେ ଗୋଟେ ଜବ୍ ପାଆନ୍ତୁ। ତ ଯାହା ବି ପ୍ରୋସେସ୍ ରହିଛି, ଯାହା ବି ଟେକ୍ନିକ୍ ରହିଛି, ସେ ସମସ୍ତେ ଜାଣନ୍ତୁ। ତ 10th ପରେ, +2 ପରେ ଏବଂ +3 ପରେ ଯାହା ବି ଜବ୍ ଆସୁଛି, ଆପଣମାନେ ପାଇପାରିବେ। ଏଇ ଭିତରେ ମଧ୍ୟ ବହୁତ ସାରା ଜବ୍ ଆପଣମାନଙ୍କ ପାଇଁ ଅଛି ଏବଂ ଆପଣମାନେ ଏଇ ପାଥ୍ ଦେଇକି ଗଲେ ଆପଣମାନେ ଚାକିରି ସବୁ ପାଇପାରିବେ।